ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପାଇକରାପୁର ଗ୍ରାମର ଅକ୍ଷୟ ମଲ୍ଲିକ ଯାହାଙ୍କର ବୟସ 42 ବର୍ଷ ସେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ରହିଛନ୍ତି। ତେବେ ହରିୟାଣା କର୍ଣ୍ଣଲରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ ପୋଲିସର 72ତମ କୁସ୍ତି କ୍ଲଷ୍ଟର ପ୍ରତିଯୋଗିତାରେ ଅକ୍ଷୟ ମଲ୍ଲିକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏଥିରେ 31ଟି ରାଜ୍ୟ ଭାଗ ନେଇଥିବା ବେଳେ ବଡି ବିଲ୍ଡିଂରେ 70 ଜଣରୁ ଅକ୍ଷୟ କୁମାର ମଲ୍ଲିକ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଶଙ୍ଖ ବାଜିଲେ ସମସ୍ତଙ୍କ କାନରେ ବାଜିଲେ ସେ ସଂସାର ଯେତେ ପାପ କଲେ ବି ଯେତେ ଯାହା କଲେ ବି ସେ ଧୋଇ ହୋଇଯାଇଥାଏ। ଆଜି ମୁଁ ଯେତେ ପାପ କରିଛି ମୁଁ ଆସିଛି କେବଳ ମୋର ବଡ଼ ଭାଇ ଏବଂ ମୋର ସାନ ଭାଇ ଏବଂ ଗୁରୁଜନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରି ଏବଂ ତାଙ୍କଠୁ ମୁଁ ପୁଣି ଆଶୀର୍ବାଦ ନେଇକି ମୁଁ ଆଗକୁ ଯିବା ପାଇଁ ଚାହିଁଅଛି। ଏସିଆ ତ ନାହିଁ, ମୁଁ ଯିବି ୱାର୍ଲଡ କପ୍ ଯେଉଁଟା ୟୁଏସ୍ରେ ହେବାର ଅଛି। ମୁଁ ଯାଇଥିଲି ଅଲ୍ ଇଣ୍ଡିଆ ପୋଲିସ ଗେମ୍ ଖେଳିବା ପାଇଁ ହରିୟାଣା କର୍ଣ୍ଣାଲରେ ଅନୁଷ୍ଠିତ ହୋଇଥିଲା। ସେଠି ମୁଁ 31ଟା ଷ୍ଟେଟ୍ ଆସିଥିଲେ, ତାଙ୍କ ଭିତରୁ ମୁଁ ମୋ ୱେଟ୍ କାଟାଗୋରି ଯେ ଗୋଲ୍ଡ ମେଡ଼ାଲ୍ ମାରିଛି। ସେ ତମର ଦାଦା ଆଉ ମୋର ଗୁରୁ କହିଲେ କମ୍ ହେବନି ମୋର, ମୁଁ ତାଙ୍କୁ ଦେଖି ଆଜି ମୋ ଏ ଯେଉଁ ଏତେ ବଡ଼ ଜିମ୍ ଅଛି ଆପଣମାନେ ଠିଆ ହେଇଛନ୍ତି, ଛତିଆ ଲୋକ ବହୁତ ଉପକୃତ ହେଉଛନ୍ତି ଜିମ୍ ପାଇଁ, ମୁଁ ତାଙ୍କୁ ଦେଖିକି ଇନ୍ସପାୟାର ହେଇଛି। ସେ ମୋର ପ୍ରଥମ ଗୁରୁ, ମୁଁ ଯେତେବେଳେ 8 କ୍ଲାସ୍ରେ ଜିମ୍ ଯାଇଥିଲି ମୁଁ ତାଙ୍କୁ ଦେଖିକି ଇନ୍ସପାୟାର ହେଇଥିଲି। ତାଙ୍କ ବିଷୟରେ ତ ମୁଁ କିଛି ବେଶୀ କିଛି କହିବିନି, ମୁଁ ତାଙ୍କ ମାନେ ତାଙ୍କ ପାଇଁ ଆଉ ଛତିଆ ଗର୍ବ ତାଙ୍କ ପାଇଁ ଆଉ ବହୁତ ମୁଁ ଇନ୍ସପାୟାର। ଏନେଇ ଆଜି ସକାଳେ ଛତିଆର ନେଳିଆ ଛକଠାରେ ଛତିଆ ଅଞ୍ଚଳର ସମାଜସେବୀ ସଂଗଠନ ଓ ସାଙ୍ଗସାଥି ବନ୍ଧୁ ପରିଜନ ପକ୍ଷରୁ ଅକ୍ଷୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଏକ ଗାଡ଼ିରେ ଶୋଭାଯାତ୍ରା କରି ଛତିଆ ବଜାର ପରିକ୍ରମା କରି ଛତିଆରେ ଥିବା ମହାବୀର ଜୀଙ୍କୁ ପାଛୋଟି ନେଇଥିଲେ ଏବଂ ଅନେକ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଯାଜପୁରରୁ ବିଶ୍ୱନାଥ ସାଇଙ୍କ ରିପୋର୍ଟ, ସୂଚନା।